ଗଢ଼ା ମଜୁରୀ, ଜିଏସ୍ଟି ସହିତ ଏହି ସୁନାର ମୁଦିର ଦାମ ହେଇଗଲା 53,480 ଟଙ୍କା। ସଠିକ୍ ହିସାବ କରିପାରିବେ କି ଏହାର? Hello friends, this is your YouTube channel Free Time with Neetu। ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଲ୍ଡର ରେଟ୍ କାଲକୁଲେସନ୍। ଗଢ଼ା ମଜୁରୀ ଆଉ ଜିଏସ୍ଟି ସହିତ କେମିତି ସୁନାର ଦାମ ହିସାବ କରିବେ ସଠିକ୍ ଭାବରେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆମେ ସୋରୁମକୁ ସୁନା କିଣିବା ପାଇଁକି ଯାଇଥାଉ। ସୁନା ଗହଣା ଯାହା ବି ହଉ, ହାର, ମୁଦି, ଚେନ୍, ଯାହା ବି ସୁନା ଗହଣା କିଣିବା ପାଇଁକି ଯାଇଥାଉ। ସେଥିରେ ଆମକୁ ସୋରୁମ ବାଲା ଗଢ଼ା ମଜୁରୀ ନିଅନ୍ତି ଆଉ ଜିଏସ୍ଟି ମଧ୍ୟ ସେଥିରେ କାଲକୁଲେସନ୍ କରନ୍ତି। ତ ଆମେ ସୁନା କିଣିବାକୁ ଯାଉ, ତା ସହିତ ଗଢ଼ା ମଜୁରୀ, ଜିଏସ୍ଟିର ହିସାବ ଜାଣିନଥାଉ। କେମିତି ହିସାବ କରିବେ ପ୍ରପର ୱେରେ, ଦେଖନ୍ତୁ। ମୁଁ ଏଇଠି ନେଇଛି 10 ଗ୍ରାମର ସୁନାର ମୂଲ୍ୟ 67,000 ଟଙ୍କା ହେଲେ 5 ଗ୍ରାମ 25 ମିଲିଗ୍ରାମର ଏକ ସୁନାର ମୁଦି ଗଢ଼ା ମଜୁରୀ ଓ ଜିଏସ୍ଟି ସହିତ କେତେ ଟଙ୍କା ହେବ? ବୁଝିହେଲା? ଗଢ଼ା ମଜୁରୀ ଆଉ ଜିଏସ୍ଟି ସହିତ କେତେ ସୁନା, 5 ଗ୍ରାମ 25 ମିଲିଗ୍ରାମର ଏକ ସୁନା ମୁଦିର ଦାମ କେତେ ଟଙ୍କା ହେବ? ଆମେ ଜାଣିଛୁ, 100% ପିଓର ଗୋଲ୍ଡ ବହୁତ ନରମ ଧାତୁ ହୋଇଥାଏ। ସେଥିରେ ଆମେ କୌଣସି ବି ସୁନା ଜିନିଷ ଆକାର ଦେଇପାରି ନଥାଉ, କାହିଁକି ନା ସେ ନରମ ହୋଇଥାଏ। ସେଥିପାଇଁ କି ସେଥିରେ କିଛି ଖାଦ ମିଶା ଯାଇଥାଏ, ଯୋଉଥିପାଇଁ କି ଆମେ ନର୍ମାଲି 22 କ୍ୟାରେଟ ସୁନା ନଚେତ 18 କ୍ୟାରେଟ ସୁନା କିଣିଥାଉ, କିନ୍ତୁ 24 କ୍ୟାରେଟ ସୁନା ଆମେ ପ୍ରପର କିଣି ନଥାଉ, ଯେହେତୁ ସେଥିରେ କୌଣସି ଆକାର ଦେଇହେବ ନାହିଁ। ବୁଝିହେଲା? 22 କ୍ୟାରେଟ ସୁନା ଆମେ କିଣିଥାଉ। ଯଦି କ୍ୟାରେଟ ହିସାବ ଜାଣିନାହାନ୍ତି, ସେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖିନେବେ। ଦେଖନ୍ତୁ, ଆମେ ଏଇ ହିସାବ କରିବା। 10 ଗ୍ରାମ ସୁନାର ମୂଲ୍ୟ ହେଲା 67,000 ଟଙ୍କା। ଆମେ ଲେଖିଦେବା ଫାଷ୍ଟ, 10 ଗ୍ରାମ ର ମୂଲ୍ୟ କେତେ ଅଛି? 67,000 ଟଙ୍କା। ବୁଝିହେଲା? ଆମକୁ କେତେ ଗ୍ରାମର ବାହାର କରିବାର ଅଛି? 5 ଗ୍ରାମ 25 ମିଲିଗ୍ରାମର ବାହାର କରିବାର ଅଛି। 25 ମିଲିଗ୍ରାମର ମୂଲ୍ୟ ବାହାର କରିବାର ଅଛି। ବୁଝିହେଲା? ଫାଷ୍ଟ ଆମେ 5 ଗ୍ରାମର ବାହାର କଲା ବେଳକୁ ଆମେ କ'ଣ କରିବା? 1 ଗ୍ରାମର ତ ଜାଣିବା ଦରକାର କି ନାହିଁ? 1 ଗ୍ରାମ ସୁନାର ମୂଲ୍ୟ ଜାଣିଗଲେ 5 ଗ୍ରାମ ସୁନାର ମୂଲ୍ୟ ଜାଣିବାକୁ ବହୁତ ସହଜ ହେବ। ତାହେଲେ ଆମେ ଏବେ ଫାଷ୍ଟ ବାହାର କରିବା କ'ଣ? 1 ଗ୍ରାମ ସୁନାର ମୂଲ୍ୟ ସମାନେ, ସୁନାର ମୂଲ୍ୟ ସମାନେ 10 ଗ୍ରାମକୁ ହେଲା 67,000, 1 ଗ୍ରାମକୁ କେତେ ହବ? 67,000କୁ 10ରେ ହରିଦେବା, ନଚେତ 67,000 ବିଭକ୍ତକ 10। 67,000 ବିଭକ୍ତକ 10 ଯାହା, 67,000 ହରଣ 10 ସେଇଆ। ଗୋଟାଏ ଶୂନ ଗୋଟାଏ ଶୂନ କଟିଗଲା। ଏଠି ହେଲା କେତେ? 6,700 ଟଙ୍କା। କେତେ ଗ୍ରାମର ମୂଲ୍ୟ ବାହାରିଲା? 1 ଗ୍ରାମ ସୁନାର ମୂଲ୍ୟ ବାହାରିଲା 6,700 ଟଙ୍କା। ଆମକୁ କେତେ ଗ୍ରାମ ବାହାର କରିବାର ଅଛି? 5 ଗ୍ରାମର ବାହାର କରିବାର ଅଛି। ତାପରେ ଯାଇ ବାହାର କରିବା 25 ମିଲିଗ୍ରାମର। 5 ଗ୍ରାମ ସୁନାର ମୂଲ୍ୟ ଲେଖିଦେବା। 5 ଗ୍ରାମ ସୁନାର ମୂଲ୍ୟ ସମାନେ କେତେ ହବ? 1 ଗ୍ରାମ ଗୁଣନ 5 ଗ୍ରାମ। 1 ଗ୍ରାମର ମୂଲ୍ୟ ଗୁଣନ 5 ଗ୍ରାମ। ତାହେଲେ 1 ଗ୍ରାମର ମୂଲ୍ୟ କେତେ? 6,700 ଟଙ୍କା ଗୁଣନ 5। ବୁଝିହେଲା? 6,700ରେ 5କୁ ଗୁଣିବାର ଅଛି। 6,700କୁ 5ରେ ଗୁଣିଲେ ହବ 33,500 ଟଙ୍କା। ବୁଝିହେଲା? ବାହାରିଲା 5 ଗ୍ରାମ ସୁନାର ମୂଲ୍ୟ। ଓକେ, ଏଯାଏ କ୍ଲିୟର ହେଲା କନସେପ୍ଟ। ତାପରେ ବାହାର କରିବାର ଅଛି କେତେ? 25 ମିଲିଗ୍ରାମ ସୁନାର ମୂଲ୍ୟ କେତେ? ଦେଖନ୍ତୁ, 25 ମିଲିଗ୍ରାମ ସୁନାର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ ଫାଷ୍ଟ ବାହାର କରିବାର ପଡ଼ିବ 1 ମିଲିଗ୍ରାମ ସୁନାର ମୂଲ୍ୟ କେତେ। ଯେମିତି ଆମେ 5 ଗ୍ରାମ ସୁନାର ମୂଲ୍ୟ ବାହାର କଲାବେଳେ ଆମେ ଫାଷ୍ଟ ବାହାର କଲେ କ'ଣ? 1 ଗ୍ରାମ ସୁନାର ମୂଲ୍ୟ କେତେ। ସେମିତି ବାହାର କରିବା 5 ଗ୍ରାମ ସୁନାର ମୂଲ୍ୟ କେତେ। ସେମିତି ବାହାର କଲେ ଏବେ ବାହାର କରିବା 25 ମିଲିଗ୍ରାମ ସୁନାର ମୂଲ୍ୟ। ଫାଷ୍ଟ ଆମକୁ ଜାଣିବାର ଅଛି 1 ମିଲିଗ୍ରାମ ସୁନାର ମୂଲ୍ୟ କେତେ ହେଉଛି। ଆମେ ଜାଣିଛେ 1 ଗ୍ରାମ ସମାନେ 1000 ମିଲିଗ୍ରାମ। 1 ଗ୍ରାମ 1000 ମିଲିଗ୍ରାମ ସହିତ ସମାନ। ତାହେଲେ 1 ଗ୍ରାମ ସୁନାର ମୂଲ୍ୟ କେତେ ବାହାରିଲା? 6700। ତାମାନେ 1000 ମିଲିଗ୍ରାମ ସୁନାର ମୂଲ୍ୟ ବି 6700 ଟଙ୍କା। ବୁଝିହେଲା? 1 ମିଲିଗ୍ରାମ ବାହାର କରିବା ଏବେ। 1 ମିଲିଗ୍ରାମ ସୁନାର ଦାମ କେତେ ହେଉଛି ଦେଖିବା। ସୁନାର ମୂଲ୍ୟ ସମାନେ 1000 ମିଲିଗ୍ରାମକୁ 6700। 1 ମିଲିଗ୍ରାମକୁ କେତେ ହବ? 6700 ହରଣ 1000। ଦିଟା ଶୂନ, ଦିଟା ଶୂନ କଟିଗଲା। ଇଏ ହେଲା 6 ଟଙ୍କା 7 ପଇସା। 6 ଟଙ୍କା 7 ପଇସା। କେତେ ଗ୍ରାମ, କେତେର, କେତେ ସୁନାର ମୂଲ୍ୟ ବାହାରିଲା? 1 ମିଲିଗ୍ରାମ ସୁନାର ମୂଲ୍ୟ ବାହାରିଲା 6 ଟଙ୍କା 7 ପଇସା। ଆମକୁ ବାହାର କରିବାର ଅଛି କ'ଣ? 25 ମିଲିଗ୍ରାମ ସୁନାର ମୂଲ୍ୟ। ମିଲିଗ୍ରାମ ସୁନାର ମୂଲ୍ୟ ସମାନେ କ'ଣ କରିବା? 6 ଟଙ୍କା 7 ପଇସାରେ 25କୁ ଗୁଣି ଦେବା। 6 ଟଙ୍କା 7 ଗୁଣନ 25। 6 ଟଙ୍କା 7 ପଇସାରେ 25କୁ ଗୁଣିଲେ ଆସିବ 167 ଟଙ୍କା 5 ପଇସା। ବୁଝିହେଲା? ଇଏ ବାହାରିଲା 25 ମିଲିଗ୍ରାମ ସୁନାର ମୂଲ୍ୟ। ଆମେ ଜାଣିଗଲେ 5 ଗ୍ରାମ ସୁନାର ମୂଲ୍ୟ, 25 ଗ୍ରାମ, 25 ମିଲିଗ୍ରାମ ସୁନାର ମୂଲ୍ୟ। ତାହେଲେ ଟୋଟାଲି 5 ଗ୍ରାମ 25 ମିଲିଗ୍ରାମ ସୁନାର ଦାମ କେତେ ହେଲା? ମିଲିଗ୍ରାମ ସୁନାର ଦାମ ସମାନେ କ'ଣ ହେବ? 5 ଗ୍ରାମର ଦାମ ଯୁକ୍ତ 25 ମିଲିଗ୍ରାମର ଦାମ ମିଶେଇ ଦେଲେ ଆମର ବାହାରିଯିବ। ତାହେଲେ 5 ଗ୍ରାମର ଦାମ କେତେ ହେଲା? 33,500 ଯୁକ୍ତ 167 ଟଙ୍କା 5 ପଇସା। ବୁଝିହେଲା? ଏ ଦୁଇଟାକୁ ମିଶାଇ ଦେବା। ଏ ଦୁଇଟାକୁ ମିଶାଇଲେ ଆମର ଆସିବ 33,667 ଟଙ୍କା 5 ପଇସା। ଆମେ ତାକୁ ନେଇପାରିବା 33,668 ଟଙ୍କା। ବାହାରିଲା କାହାର? 5 ଗ୍ରାମ 25 ମିଲିଗ୍ରାମ। କେବଳ 5 ଗ୍ରାମ ଆଉ 25 ମିଲିଗ୍ରାମର ମୂଲ୍ୟ। ଆମକୁ କ'ଣ ହିସାବ କରିବାକୁ ଦିଆହେଇଛି? ଗଢ଼ା ମଜୁରୀ ସହିତ ଜିଏସଟି। ତାହେଲେ ଆମେ ନେବା ଏବେ ହିସାବ କରିବା କ'ଣ? ଗଢ଼ା ମଜୁରୀ ସମାନେ, ଗଢ଼ା ମଜୁରୀ ପ୍ରାୟତଃ ସୋରୁମରେ ସମାନ ନଥାଏ। ମୁଁ ମନେକର ନେଇଛି 10%। ଗଢ଼ା ମଜୁରୀ 10%। ତାହେଲେ ହିସାବ କେମିତି କରିବା ଗଢ଼ା ମଜୁରୀର? ଦେଖନ୍ତୁ, 5 ଗ୍ରାମ 25 ମିଲିଗ୍ରାମ ସୁନାର ଦାମ ସହିତ 10% ହିସାବ ହବ। ମାନେ 33,668ର 10% ଗଢ଼ା ମଜୁରୀ। ତାହେଲେ ଆମେ ଲେଖିଦେବା 33,668ର 10% କେତେ ହେଉଛି ଜାଣିବା। ତାହେଲେ 33,668 ର ଅର୍ଥ ହେଲା ଗୁଣନ, 10% ମାନେ 10 ବିଭକ୍ତକ 100। ଗୋଟାଏ ଶୂନ, ଗୋଟାଏ ଶୂନ କଟିଗଲା। ଇଏ ହେଇଗଲା କେତେ ଟଙ୍କା ଦେଖନ୍ତୁ। ଗଢ଼ା ମଜୁରୀ ୟାକୁ ହିସାବ କରିଦେଲେ ଆମର ଆସିଯିବ 33,000, ସରି, 3,366 ଟଙ୍କା 8 ପଇସା। ବୁଝିହେଲା? 3,366 ଟଙ୍କା 8 ପଇସା ଆସିଲା କ'ଣ? ଗଢ଼ା ମଜୁରୀ। ଆମକୁ ପୁଣି ବାହାର କରିବାର କ'ଣ ଅଛି? ଜିଏସଟି ଚାର୍ଜ। ଜିଏସଟି 3% ସୁନା ଉପରେ ଥାଏ। 3% ଜିଏସଟି ମାନେ ସୁନା ଯେତିକି କିଣିଲେ ତାର 3%। 33,668ର 3%। ବୁଝିହେଲା ଏ ଯାଇ? ତାହେଲେ 33,668 ର ମାନେ ଗୁଣନ 3% ମାନେ 3 ବିଭକ୍ତକ 100। ବୁଝିହେଲା? ୟାକୁ ସଲ୍ଭ କରିଦେଲେ ଆମର ଆସିଯିବ 1,010 ଟଙ୍କା 04 ପଇସା। ବୁଝିହେଲା ଏ ପର୍ଯ୍ୟନ୍ତ? ଆମେ ଏବେ ଜାଣିବା ଟୋଟାଲି କେତେ ଟଙ୍କା ଆମେ ସୋରୁମ୍ ବାଲାଙ୍କୁ ଦେବା? ତାହେଲେ କ'ଣ କରିବା? ଟୋଟାଲି ସୁନାର ମୂଲ୍ୟ, ତା ସହିତ ଗଢ଼ା ମଜୁରୀ, ତା ସହିତ ଜିଏସଟି କୁ ମିଶାଇ ଦେବା। ତାହେଲେ 5 ଗ୍ରାମ 25 ମିଲିଗ୍ରାମ ସୁନାର ମୂଲ୍ୟ ହେଲା କେତେ? 33,668 ଟଙ୍କା ଯୁକ୍ତ ଗଢ଼ା ମଜୁରୀ କେତେ ଟଙ୍କା ହେଇଛି? 3,366 ଟଙ୍କା 8 ପଇସା ବା ଆମେ ତାକୁ ନେଇପାରିବା 3,367 ଟଙ୍କା। ବୁଝିହେଲା? ଯୁକ୍ତ 3,367 ଟଙ୍କା ଯୁକ୍ତ ତା ସହିତ କେତେ? 1,010 ଟଙ୍କା 10 04 ପଇସା ବା ତାକୁ ଆମେ ନେଇପାରିବା 1,011 ଟଙ୍କା। ବୁଝିହେଲା? ଯୁକ୍ତ 1,011 ଟଙ୍କା। ବୁଝିହେଲା ଏ ଯାଇ? ତାହେଲେ ଆମେ ଏ ତିନିଟାକୁ ଏବେ ମିଶେଇ ଦବା। ଏ ତିନିଟାକୁ ମିଶେଇଲେ ଆମର ଉତ୍ତର ଆସିଯାଉଛି 38,046 ଟଙ୍କା, ମାନେ 38,046 ଟଙ୍କା। ବୁଝିହେଲା? ଗଢ଼ା ମଜୁରୀ, ତା ସହିତ ସୁନାର ଦାମ, ତା ସହିତ ଜିଏସଟି ମିଶିକିରି ଆମ ସୁନା ମୁଦିର ଦାମ ହେଲା 38,046 ଟଙ୍କା। ତା ମାନେ ଆମେ ସୋରୁମ ବାଲାଙ୍କୁ 38,046 ଟଙ୍କା ଦେବା। ବୁଝିହେଲା ସୁନାର ହିସାବ କେମିତି କଲେ, ଗଢ଼ା ମଜୁରୀ ଆଉ ଜିଏସଟି ସହିତ? ଯଦି ବୁଝିହେଲା, ଡେରି କାହିଁ କରୁଛନ୍ତି? କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।